আজিৰ ভিডিঅ' মাধ্যমেৰে প্লছৰ প্ৰথম পাঠ গণতন্ত্ৰৰ কেতিয়েগ ডেফিনচন বিষয়ে জানি বা দাৰ্শনিক মানে গণতন্ত্ৰ উপ মত প্ৰকাশ কৰিলে সেই বিষয়ে জানে সেইপাই যদি আপোনাৰ সেই বিষয়ে জানিব ত'লে ভিডিঅ'টোক শেষ পৰ্যন্ত দেখন্তু প্লছ টু ছেকেণ্ড ইয়ৰৰ এগাম পাখে আচিলা নাই যদি আপোনাৰ প্লছ টু চেকেণ্ড ইয়াৰ কৰোটিটো শেষ পৰ্যন্ত দেখন্তু এই ভিডিঅ'টি নিশ্চিত ভাৱে আপোনাক সাহায্য কৰ ଏହି ଗଣତନ୍ତ୍ର ଉପରେ ମୁଁ ଅଲରେଡ଼ି ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼୍ କରିସାରିଅଛି ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ ସେ ଭିଡ଼ିଓର ଲିଙ୍କ ଦିଆଯାଇଛି ସେଠାରେ ଯାଇ ଆପଣ ଦେଖିପାରିବେ ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା ଗଣତନ୍ତ୍ରକୁ କେତେକ ଦାର୍ଶନିକ ସମର୍ଥନ କରିଛନ୍ତି ତ କେତେକ ଦାର୍ଶନିକ ସମର୍ଥନ କରିନାହାନ୍ତି ତେବେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗଣତନ୍ତ୍ରର ସପକ୍ଷ ମତ ଏବଂ ତା'ର ବିପକ୍ଷରେ ଥିବା କେତେକ ମତ ବିଷୟରେ ଜଣାଇବି সর্বপ্রথমে আমি সপক্ষ মত বিষয়ে জানিবা অর্থাৎ কতক দার্শনিক অনুষ্ঠান যে মানে কি গণতন্ত্র সপক্ষের মত দিচ্ছেন প্রথম হচ্ছেন রুসো যে কি ফারসি দার্শনিক তাঁর মতরে জনতার বাণী হি ঈশ্বর বাণী কণী জনতার বাণী হি ঈশ্বরক বাণী এসে মতদিলে নেক্সট আমি সিলিঙ্ মতরে গণতন্ত্র ডেফিনেসন বিষয়ে জানিবা। ତାଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ରହିଛି ତାଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ବା ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ ରହିଛି କ'ଣ ରହିଛି ଭାଗ ରହିଛି ଅନ୍ୟ ଡେଫିନେସନ୍ ହେଉଛି ଲର୍ଡ଼ ବ୍ରାଇସ୍ଙ୍କର ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନ ନ୍ୟସ୍ତ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ ଅର୍ଥାତ୍ ଯେଉଁ ସରକାରରେ ଶାସନ କ୍ଷମତା କ'ଣ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତରେ ନ ରହି ତାହା ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ନ୍ୟସ୍ତ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ କାହା ମତରେ ଲଡ଼ବ୍ରାଇଜ୍ଙ୍କ ମତରେ ଅନ୍ୟ ଡେଫିନେସନ୍ ହେଉଛି ପ୍ରଫେସର ଟାଇସି ତାଙ୍କ ମତରେ ଗଣତନ୍ତ୍ର ହେଉଛି ସରକାରର ଏକ ରୂପ ଯେଉଁଥିରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମୁଦାୟ ଜନସଂଖ୍ୟାର ବହୁଲାଂଶକୁ ନେଇ ଗଠିତ ଅର୍ଥାତ୍ ଗଣତନ୍ତ୍ର ହେଉଛି ସରକାରର ଏକ ରୂପ ଗଣତନ୍ତ୍ର କ'ଣ ହେଉଛି ଗଣତନ୍ତ୍ର ହେଉଛି ସରକାରର ଏକ ରୂପ ଯେଉଁଥିରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମୁଦାୟ ଜନସଂଖ୍ୟାର ବହୁଲାଂଶକୁ ନେଇ ଗଠିତ ଅର୍ଥାତ୍ ଶାସକ ଗୋଷ୍ଠୀ କାହାକୁ ନେଇ ଗଠିତ ଜନସଂଖ୍ୟାର ବହୁଲାଂଶକୁ ନେଇ ଗଠିତ নেক্সট আমি আব্ৰাহম লিংকন মত বিষয়ে জানিবা বা আব্ৰাহম লিংক ডেফিনেচন বিষয়ে জানিবা সেই কণ ডেফন দিছিল এই গণতন্ত্ৰ উপৰি যুক্তৰাষ্ট্ৰ আমেৰিকাৰ জনে পূৰ্বত ৰাষ্ট্ৰপতি সেই গণতন্ত্ৰ উপৰি বহুত ইজি ডেফিনেচন দিছিল বা বহুত সহজ ডেফিনেচন দিছিল ততৰে গণতন্ত্ৰ হেঁচি লোকমানকৰ লোকমান দ্বাৰা ওলোক চৰকাৰ କ'ଣ ଗଣତନ୍ତ୍ର ହେଉଛି ଲୋକମାନଙ୍କର କାହାର ଲୋକମାନଙ୍କର ଲୋକମାନଙ୍କ ଦ୍ୱାରା କାହା ଦ୍ୱାରା ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ସରକାର ଏହା ତ ହେଉଛି ଗଣତନ୍ତ୍ରର ସପକ୍ଷରେ ଥିବା କେତେଗୁଡ଼ିଏ ମତ ବା କେତେଗୁଡ଼ିଏ ଡେଫିନେସନ୍ ନେକ୍ସଟ ଆମେ ଗଣତନ୍ତ୍ର ବିପକ୍ଷରେ ଥିବା କେତେଗୁଡ଼ିଏ ମତ ବିଷୟରେ ଜାଣିବା ଯେଉଁମାନେ କି ଗଣତନ୍ତ୍ରକୁ ଏକ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ ବୋଲି ସେମାନେ ମତ ପ୍ରକାଶ କରିଥିଲେ ପ୍ରଥମ ହେଉଛନ୍ତି ଆରିଷ୍ଟୋଟଲ ଯିଏକି ଗ୍ରୀକର ଜଣେ ଦାର୍ଶନିକ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି ମଧ୍ୟ କୁହାଯାଏ ତାଙ୍କ ମତରେ ଗଣତନ୍ତ୍ର ଏକ ସୁସ୍ଥ ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ କ'ଣ ଗଣତନ୍ତ୍ର ଏକ ସୁସ୍ଥ ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ କାହା ମତରେ ଆରିଷ୍ଟୋଟଲଙ୍କ ମତରେ ନେକ୍ସଟ ଆମେ ଫାଗେଟ୍ଙ୍କ ଡେଫିନେସନ୍ ବିଷୟରେ ଜାଣିବା ତାଙ୍କ ମତରେ ଗଣତନ୍ତ୍ର ହେଉଛି অযোগ্যতা বা অসামর্থ্যর শাসন অর্থাৎ গণতন্ত্র হচ্ছে অযোগ্যতার শাসন কাহ মতরে ফাগেট মতরে তেবে আজ ভিডিওটি এইট রকু আজর ভিডিও মাধ্যমে মু আপনার গণতন্ত্র কতগুড়ি ডেফিনেশন বিষয়ে জনাইলি যদি আপনার এপরি ভিডিও আহ চাইছেন তাহলে চ্যানেলটি সবসক্রাইব করে নি এবং বেলাকে প্রেস করে ফলরে আপনার নিয়মিত ভাবে এপর ভিডিও পাই পাইপারে